ରମାକାନ୍ତ ଦାସ, ଜଗତସିଂହପୁର ଜିଲ୍ଲା ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟର ମୁଁ ବର୍ତ୍ତମାନ ସଭାପତି ରୂପେ କାର୍ଯ୍ୟ କରୁଛି। ଆଜି ଆମେ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ତିନି ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଛୁ ଏବଂ ଦାବି ତିନୋଟି ହେଲା ମୁଖ୍ୟତଃ ଯେଉଁ ସାମ୍ବାଦିକମାନଙ୍କ ପାଇଁ ପେନ୍ସନ୍, ପ୍ରୋଟେକ୍ସନ୍ ଏବଂ ଆକ୍ରିଡେସନ୍। ଆପଣ ଜାଣନ୍ତି, ସାଧାରଣତଃ ପ୍ରତ୍ୟେକ ଯେକୌଣସି ସରକାର ବି ଆସନ୍ତୁ, ବିଭିନ୍ନ ସମୟରେ ସାମ୍ବାଦିକ ଅବହେଳିତ ହେଇ ଆସିଛନ୍ତି ଏବଂ ଯେଉଁ ଦାବି ନେଇକରି ବାରମ୍ବାର ଲଢ଼େଇ କରୁଛନ୍ତି, ସେ ଦାବି ଆଜି ପର୍ଯ୍ୟନ୍ତ କୌଣସି ସରକାର ମଧ୍ୟ ଶୁଣିନାହାନ୍ତି। ଆଶା ରଖିଥିଲୁ ଯେ ନୂଆ ସରକାର ଆସିଲା ପରେ ନିଶ୍ଚିନ୍ତ ଭାବେ ଏ ଦାବି ଉପରେ ନିଶ୍ଚିନ୍ତ କର୍ଣ୍ଣପାତ କରିବେ ଏବଂ ଏ ଦାବି ପୂରଣ କରିବା ଦିଗରେ ମଧ୍ୟ କାର୍ଯ୍ୟ କରିବେ। କିନ୍ତୁ ଏହାର ଭିତରେ ଯଦିଓ 7 ମାସ ବିତି ସାରିଛି, ତା ଭିତରେ ସରକାର ଏ ବାବଦରେ କୌଣସି ଆଲୋଚନାକୁ ପ୍ରସଙ୍ଗକୁ ଆଣିନାହାନ୍ତି ବା ଏ ବାବଦରେ କୌଣସି ଆଲୋଚନା ମଧ୍ୟ କରିନାହାନ୍ତି। ସେଥିପାଇଁ ଆମ ରାଜ୍ୟ ସଂଘ ପକ୍ଷରୁ ଆମର ଯେଉଁ ରାଜ୍ୟ ସଭାପତି ଅଛନ୍ତି ପ୍ରସନ୍ନ ମହାନ୍ତି, ଏ ବାବଦରେ ଲିଖିତ ଗୋଟେ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି ଏବଂ ସମାନ୍ତରାଳ ଭାବେ ବିଭିନ୍ନ ଜିଲ୍ଲାରୁ ମଧ୍ୟ ଦାବିପତ୍ର ଦିଆଯାଇଛି ଏବଂ ଆଜି ଜଗତସିଂହପୁର ଜିଲ୍ଲା ୟୁନିୟନ ପକ୍ଷରୁ ମଧ୍ୟ ଦାବିପତ୍ର ପ୍ରଦାନ କରାଗଲା ଜିଲ୍ଲାପାଳଙ୍କ ମାଧ୍ୟମରେ ଏବଂ ଜିଲ୍ଲାପାଳ ତାକୁ ଗ୍ରହଣ କରିଛନ୍ତି ଏବଂ ତାଙ୍କୁ ତୁରନ୍ତ ଯେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ତାକୁ ପ୍ରେରଣ କରିବେ ବୋଲି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆଶା ରଖିବୁ ଯେ ଆଗାମୀ ଦିନରେ ବା ଖୁବ୍ ଶୀଘ୍ର ଏ ବାବଦରେ ସରକାର ସଚେତନ ହେବେ ଏବଂ ଯେଉଁ ସାମ୍ବାଦିକମାନେ ସବୁବେଳେ ଯେଉଁ ଗୋଟେ ତାଙ୍କୁ ଅବହେଳା କରାଯାଉଛି ଏବଂ ସାମ୍ବାଦିକମାନେ ଅବହେଳିତ ହେଇ ଆସୁଛନ୍ତି, ଏ ଦିଗରେ ନିଶ୍ଚିନ୍ତ ଭାବେ କାର୍ଯ୍ୟ କରିବେ ଏବଂ ଯତ୍ନବାନ ହେଇ ଏ ସମ୍ପର୍କରେ ନିଶ୍ଚିନ୍ତ ଗୋଟିଏ ଆଗାମୀ ଦିନରେ ପଦକ୍ଷେପ ନେବେ ବୋଲି ଆମେ ନିଶ୍ଚିନ୍ତ ଆଶା ରଖିଛୁ।